ପୁଚୁ ଏମିତି କଣ କଲା ଯେ ସମସ୍ତେ ହେଇଗଲେ ପୁରା ଟେନସନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଷ୍ଟାର୍ଟ କରୁଛି ଆଜି ମୋର ସର୍ଟ ଭିଡିଓରୁ। ଏଇଟା ମୋର ଫାଷ୍ଟ ଭିଡିଓ। ଏତେ ଭଲସେ ଦେଖିବା ଦବ ଭାବିନଥିଲି। ସାଙ୍ଗମାନେ ଏଇଟା ହିଁ ଦେଖିକି ଆମେ ସକ୍ ଥିଲୁ, ଏତେ ଭଲସେ ସେ ଆଜି ନିଜେ ନିଜେ ଦେଖେ। ସାଙ୍ଗମାନେ ମୋ ପୁଅ ବଡ ହେଇଗଲା। ଆରେ ଆରେ ନାଇଁ ଆକ୍ଚୁଆଲି କଥାଟି ଥିଲା ତା ନାନା ଆଉ ତା ଭିତରେ କମ୍ପିଟିସନ ଚାଲିଥିଲା, କିଏ ଯିଏ ଫାଷ୍ଟ ହବ ତାଙ୍କ ଭିତରେ ହେୟାର କଟ ରେ। ଆରେ ଆରେ ସେଥିପାଇଁ ସେ ଏତେ ଭଲସେ ଦେଖି ଦଉଛି ଫାଷ୍ଟ ହବା ପାଇଁ। ଯାହା ବି ହେଇଯାଉ ମତେ ଫାଷ୍ଟ ହବାର ଅଛି। ସେଥିପାଇଁ ଆଜି ଅଙ୍କଲ ଏତେ ଭଲସେ ହେୟାର କଟ କରିଦଉଛନ୍ତି। ପୁଣି ଆସିଗଲି ମୁଁ ଏଇ ଭିତରେ। ଓହୋ ହୋ, ମୁଁ ବି ଟିକେ ସ୍ପା କରିଥିଲି କି? ଆଚ୍ଛା ମୁଁ ଭୁଲି ଯାଇଥିଲି, ମୁଁ ବି ଟିକେ ସ୍ପା କରିଦେଇଥିଲି। ଏଠି ତ ପୁରା ଆଈ ପୁରା ଚାହିଁକି ବସିଛି ନାତିକୁ। କଣ ହେଇଯିବ କି ମୋ ପୁଅର, ମୁଁ ତାକୁ ଛାଡିକି କୁଆଡେ ଯିବିନି। ଦେଖନ୍ତୁ ସାଙ୍ଗମାନେ ମୋ ଦୁଷ୍ଟକୁ, ମୁଁ ପୁରା ଦୁଷ୍ଟ ଭଳିଆ ଚାହିଁଛି। ନାଇଁ ନା ସାଙ୍ଗମାନେ ଦୁଷ୍ଟ ଭଳିଆ ଦେଖା, ନାଇଁ ଦୁଷ୍ଟ କେମିତି କହିଲେ ହବ, ଆଜି ତ ସେ ପୁରା ଗୁଡ ବୟ। ହଁ ନା ବିଟୁ, ଗୁଡ ବୟ ହେଇଛୁ ନା? ହଁ ମୁଁ ଜାଣିଥିଲି ମୋ ପୁଅ ପୁରା ଗୁଡ ବୟ। ଆରେ ଆରେ ମମି ଶୋଇ ପଡିଲ ନା କଣ? ଏଠି ଏମିତି କଣ? ନାଇଁ ସାଙ୍ଗମାନେ, ମମି ଶୋଇନି, ପୁରା ଚାହିଁଛି ତୀକ୍ଷ୍ଣ ନଜରରେ। କଣ ଚାଲିଛି ମୋ, ଆଉ ଏଠି ପୁରା ଭାଇ ଏକ୍ସପର୍ଟ ଭଳିଆ ଲାଗି ଯାଇଛନ୍ତି ମୋର ସ୍ପା କରିବା, ଆଉ ମୁଁ ଏଠି ଲାଗି ଯାଇଛି ମୋର ଭିଡିଓ କରିବାରେ। ହେଇଗଲା ମୋର ଫାଇନାଲ ଲୁକ୍। କେମିତି ଲାଗୁଛି ସାଙ୍ଗ? ଆରେ ଆରେ ମୁଁ ମୋ ପୁଅକୁ ନ ନେଇକି ନିଜେ ନିଜେ ନେଇଯାଉଛି ଭିଡିଓ, ଏମିତି ତ ସେଲୁନ କାମ ସରିଲା, ଚାଲୁ ଆମେ ଘରକୁ। ବହୁତ ଭୋକ ହେଲାଣି। ନେକ୍ସଟ ଭିଡିଓରେ ପୁଣି ଦେଖାହବ ସାଙ୍ଗମାନେ। ଜୟ ଜଗନ୍ନାଥ।